ଆଉ ଯୋଉ କହୁଥିଲେ ସବୁ ସୁନା ରୂପା ସବୁ ତାମିଲନାଡୁ ପଳେଇଛି। କୁଆଡେ ଏଗୁଡା ଖାଲି ମିଛରେ ଭୋଟ ନେବା ପାଇଁ କୁହାହେନେ ତାକୁ କାହା ଭିତରୁ କିଏ ପଶି ପାରିବେ? ଜଗନ୍ନାଥଙ୍କର ସେ କାଲି ତାରିଖରେ ଭାଙ୍ଗିକି ଯେତେବେଳେ ଭିତରୁ ଗଲେ ସେମ୍ ଥୁଆ ହେଇଛି ସିନ୍ଧୁକ କି ସାପ କାଲି ଚେମେଡି ପୁଳେ ଥିଲେ ଚେମେଡି ବା ଗଲା ବେଳକୁ ଫଡ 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 ହେଇ ବାହାରିଲେ ଆଉ କିଛି ନାହିଁ। ସେପଟେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ସୁନ୍ଦର ଭାବେ ରହିଛି। ସେଇ ଥାକ ହେଇକି ସିନ୍ଧୁକ ରହିଛି, ସେଇ ଆଲମିରା ଥାକ ହେଇ ରହିଛି, ଭର୍ତ୍ତି ହେଇକି ରହିଛି। ଆଉ ଅନ୍ୟ ଡେଟ୍ରେ ସଭାପତି ଡେଟ୍ ଘୋଷଣା କରିବେ, ହିସାବ କିତାବ ହେଇଯିବ, ପୃଥିବୀବାସୀ ଜାଣିବେ ଏତିକି ହୀରା ନୀଳା ମୋତି ମାଣିକ ସୁନା ରୂପା ତମ୍ବା ରହିଥିଲା। ଆମେ ସମସ୍ତେ ଖୁସି। ମୋହନ ବାବୁ ତମ ସରକାର ଉପରେ ଯିଏ ଯାହା ଭାବୁ, ମୋହନ ବାବୁ ଆମ ଅଭିନନ୍ଦନ ତମକୁ ଜଣାଉଛୁ। ପୃଥ୍ୱୀରାଜ ତମେ ଆମର ଅଭିନନ୍ଦନ ଜଣାଉଛୁ। ବିରାଟ କାମ କରିଛ। 4 ଗେଟ୍ କୁ ଖୋଲିଦେଲ, ସେ ଯାଆନ୍ତୁ ନ ଯାଆନ୍ତୁ ବଢିଆ କରିଛ। ଏବଂ ଶୁଣିବେ କଣ ତାଙ୍କ ଅଭିଯୋଗ, ସେ ଓଡିଶାର ଅଭିଯୋଗ ଶୁଣିବେ ନା ସମାଧାନ କରିବେ କେମିତି? ସେ ସୁନ୍ଦର ଭାବେ ହବ, କିଛି ଅସୁବିଧା। ଆମର ଏ ରଥଯାତ୍ରା ନୂଆ, ଏଇ ରଥଯାତ୍ରାକୁ ମୋଦି ଚଲେଇ ଦଉଛନ୍ତି। राज्यपाल ଆମ ଏ ଗଭର୍ଣ୍ଣର ଚଳେଇ ଦଉ, ଏ ରାଜ୍ୟପାଳ ଚଳେଇ ଦଉଛନ୍ତି। ଇଏ ଜନତାଙ୍କର ଦେବତା, ଜନତାଙ୍କ ଠାକୁର, ଜଗତର ନାଥ। ସମସ୍ତେ ତାକୁ ଆଦରରେ ନଉଛନ୍ତି। ସବୁ ସମାଜକୁ ଧନ୍ୟବାଦ। ତାଙ୍କ ନୀତି ନିଷ୍ଠାର ସହ କରିଛନ୍ତି ଆଜି ଏପର୍ଯ୍ୟନ୍ତ। ରାଜା ବଢିଆ ରାଜା ଆମର ମଉଡମଣି, ଲକ୍ଷ ରାଜାର ମଉଡମଣି ଗଜପତି ଆଜି ଠିକ ସମୟରେ ଯିବେ, ଛେରା ପହରା କରିବେ, ନହେଲେ ଦର୍ଶ ଡେରି ହେଇଯିବ। ଏବଂ ଶଙ୍କରାଚାର୍ଯ୍ୟ ସେ ଯିବେ, ରଥ ଛେରା ପହରା କରିବେ, ନହେଲେ ଡେରି ହେଇଯିବ। ସବୁ ସେବାୟତ ରେଡି।